मालिक पारादीप निर्वाचन मंडली ए गाँ है अरिल सरसा गाँ भितर को जीवा गाँव भल मंद टिके बुझा ना नहीं ଆଉ ନନା ଆଗକୁ ଇଲେକ୍ସନ କଣ ତମ ସିଲେକ୍ସନ ଲୋକ ଦେଖିକି ଦିଆଯିବ ଆଉ ଯାହା ପ୍ରୋତ୍ସାହନ ମିଳୁଛି ଆମର ପଞ୍ଚାୟତକୁ ସେ ହବ ଆସ୍ତେ ଆସ୍ତେ ହଉଛି ବହୁତ କାମ ହେଇଛି ନବୀନ ସରକାରର ସମସ୍ତ ସୁବିଧା ଯୋଉ ପାଇଛୁ ପୁଣି ତା କଣ୍ଟିନ୍ୟୁ କରିବୁ ନିହାତି ପରିବର୍ତ୍ତନ ସ୍ୱର ନିହାତି ଦରକାର ହଁ ଟିକେ ଦିଅ ଆବାଜ ଦିଅ ଶଙ୍ଖ ପୁରା ଏଇଠି ବଜେଇ ଦେଲେ ଆପଣ ଯାହା ପ୍ରତିଶ୍ରୁତି ଦିଅନ୍ତି ଜନପ୍ରତିନିଧି ହିସାବରେ ତାକୁ ପାଳନ କରନ୍ତି ଧୀରେ ଧୀରେ ପାଳନ ହଉଛି ଆଉ ଆମେ ତ ଫୁଲ ଆଲୋ ବୋପାଲ ଫୁଟେଇ ଦେଲେ ନନା ଆପଣ ଗାଁର ସବୁ ସମସ୍ୟା କଣ ଅଛି ଆମ ଗାଁରେ ସମସ୍ୟା ମାନେ ରାସ୍ତାଘାଟ ସମସ୍ୟା ଅଛି ଆଚ୍ଛା ତାପରେ ପାଣି ଲାଇନ୍ ଖୋଲି ଦେଇ ଯାଇଛନ୍ତି ଯେ ଆଉ ତାଙ୍କର ନାହିଁ ରାସ୍ତାଘାଟ ନଷ୍ଟ କରିଦେଇ ପଳେଇଲେ ସବୁ ରାଜନୀତି ମାନେ ଶ୍ରେଷ୍ଠ ନୀତି